ଢେଙ୍କିକୁଟରେ କାଳୀ ପୂଜା ପାଇଁ ମାଟି ଅନୁକୂଳ। ଘଟଗାଁ ବ୍ଲକ ଢେଙ୍କୁଟଠାର ସର୍ବପୁରାତନ କାଳୀ ପୂଜା ପାଇଁ ଆଜି ମହାଳୟା ଦିବସରେ ମାଟି ଅନୁକୂଳ କରାଇଛି। ପୂଜକ ଅଦୈତ କୁମାର ଶତପଥୀ ପୂଜାର୍ଚ୍ଚନା କରିଥିବା ବେଳେ କମିଟିର ସାର୍ଥକ ଗିରି, ବିଜୟ ମଣ୍ଡଳ, ଦେବାଶିଷ ମଣ୍ଡଳ, ସୁରଜ ମଣ୍ଡଳ, ଖଗେଶ୍ୱର ନାୟକ, ରଞ୍ଜିତ ମଣ୍ଡଳ, ଲିପୁନ ମଣ୍ଡଳ ପ୍ରମୁଖ ସହଯୋଗ କରିଥିଲେ। କର୍ତ୍ତା ଭାବେ ବିଜୟ ମଣ୍ଡଳ ବସିଥିବା ବେଳେ ସମସ୍ତ ସଦସ୍ୟ ବାଜା ବାଣ ଫୁଟାଇ ମାଙ୍କ ମାଟି ଅନୁକୂଳ କରିଥିଲେ। କବିନ୍ଦ୍ର ରାଉତଙ୍କ ରିପୋର୍ଟ, ଏକାଡେମି ଜୁଡ଼ିଆ।